ପବିତ୍ର ଦେବସ୍ନାନ ପୂର୍ଣ୍ଣିମାର ପ୍ରଥା ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କ ଦ୍ୱାରା ଆରମ୍ଭ ହୋଇଥିଲା, ଯାହାକି ଏବେ ଶ୍ରୀମନ୍ଦିରର ନୀତି ଓ ପରମ୍ପରା ହିସାବରେ ଚାଲି ଆସୁଛି। ଏହି ପବିତ୍ର ଦେବସ୍ନାନ ପୂର୍ଣ୍ଣିମାର କିଛି ବିଧି ରହିଥାଏ। ପ୍ରଥମ ବିଧି ହେଉଛି ସ୍ନାନ ମଣ୍ଡପ ପ୍ରସ୍ଥାନ। ଶ୍ରେଷ୍ଠ ତ୍ରିମୂର୍ତ୍ତିଙ୍କୁ ଗର୍ଭଗୃହରୁ ଆଣି ସ୍ନାନ ମଣ୍ଡପକୁ ନିଆଯାଏ। ଏହି ବିଧିକୁ ପହଣ୍ଡି ବିଧି ମଧ୍ୟ କୁହାଯାଏ। ଆପରେ ଆସେ ସ୍ନାନ ବିଧି। ଶ୍ରେଷ୍ଠ ତ୍ରିମୂର୍ତ୍ତିଙ୍କୁ 108 ଘଡ଼ା ଶୁଦ୍ଧ ଜଳ, ଗଙ୍ଗା ଜଳ, ଗନ୍ଧ, କୁଙ୍କୁମ, ଲତାପତ୍ର ଓ ହରିଦ୍ରା ଦ୍ୱାରା ସ୍ନାନ କରାଯାଇଥାଏ। ଆପରେ ଆସୁଛି ତୃତୀୟ ବିଧି, ଯାହାକି ହେଉଛି ବେଶ ପରିବର୍ତ୍ତନ। ସ୍ନାନ ବିଧି ସମାପ୍ତ ହେଲା ପରେ ଦେବତାମାନଙ୍କୁ ହାତୀ ବେଶ ଦିଆଯାଇଥାଏ, ଯାହାକୁ ଗଜାନନ ବେଶ ମଧ୍ୟ କୁହାଯାଏ। ଆପରେ ଚତୁର୍ଥ ବିଧି ଆରମ୍ଭ ହୋଇଥାଏ, ଯାହାକୁ କୁହାଯାଏ ଅନସର ଆରମ୍ଭ। ସ୍ନାନ ପରେ ଶ୍ରେଷ୍ଠ ତ୍ରିମୂର୍ତ୍ତିଙ୍କୁ ଜ୍ୱର ହୋଇଥାଏ। ଏଥିରୁ ଆରମ୍ଭ ହୁଏ ଅନସର, ଯେଉଁଥିରେ ଚିକିତ୍ସା ନିମନ୍ତେ 15 ଦିନ ପର୍ଯ୍ୟନ୍ତ ଶ୍ରେଷ୍ଠ ତ୍ରିମୂର୍ତ୍ତି ଦର୍ଶନରୁ ବିରତ ରୁହନ୍ତି। ଆପରେ ଆରମ୍ଭ ହୁଏ ନବଯୌବନ ଦର୍ଶନ। ଅନସର ଶେଷ ହେଲା ପରେ ଶ୍ରେଷ୍ଠ ତ୍ରିମୂର୍ତ୍ତି ନୂଆ କରି ଦର୍ଶନ ଦେଇଥାନ୍ତି, ଯାହାକୁ ନବଯୌବନ ଦର୍ଶନ ମଧ୍ୟ କୁହାଯାଏ। ଏବଂ ଆପରେ ଆରମ୍ଭ ହୁଏ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଜୟ ଜଗନ୍ନାଥ।